କବିତା ଓ ଯେଉଁଠି ମାଟି ଓ ଆକାଶର ସହବାସ, ଯେଉଁଠି ପ୍ରେମ ଓ ବିରହର ମଧୁଚନ୍ଦ୍ରିକା, ଯେଉଁଠି ସତ ଓ ମିଛର ମହାନାଟକ, ଯେଉଁଠି ବାସ୍ତବ ଓ କଳ୍ପନାର ଭେଟାଭେଟି ଆକସ୍ମିକ, ସେଇଠି ଥାଏ କବିତାର କମନୀୟ କାୟା ବିସ୍ତାର, ସେଇଠି ଥାଏ କବିତାର ସ୍ପର୍ଶ ଓ ମଧୁର ଜ୍ୱଳନ। କବିତା ଜୀବନ ଓ ନିର୍ବାଣର ନୃତ୍ୟୋତ୍ସବ, ସ୍ନାୟୁ ଶିହରଣର ଶୂନ୍ୟ ସମାଧି। କବିତା ଥାଏ ଅଶ୍ରୁରେ, ଉତ୍ତପ୍ତ ଆବେଗରେ, ଫୁଲର ଗହଣାରେ, ଇନ୍ଦ୍ରଧନୁର ଝୋଟିରେ, ବିବସନା ଉଜାଗରରେ। ଶବ୍ଦ ଯଦି ଦୃଶ୍ୟର ଚିତ୍ର ଆଙ୍କୁ ଆଙ୍କୁ ଅଦୃଶ୍ୟର କଥା କହେ, ଶବ୍ଦ ଯଦି ଦୃଶ୍ୟର ଚିତ୍ର ଆଙ୍କୁ ଆଙ୍କୁ ଅଦୃଶ୍ୟର କଥା କହେ, ଦେହର ତାପମାତ୍ରା ମାପୁ ମାପୁ ଦେହୋତ୍ତରର ପରିମିତି କଷେ। ଶବ୍ଦ ଯଦି କାଳର କଥା କହୁ କହୁ କାଳୋତ୍ତୀର୍ଣ୍ଣ ହୁଏ, ଶବ୍ଦ ଯଦି ଭାଷାର ଇତିହାସ ବୁଣୁ ବୁଣୁ ଭାବର ଭୂଗୋଳକୁ ବୈଚିତ୍ର୍ୟମୟ କରେ, ତାହା କବିତା ହୋଇଯାଏ। କବିତାରେ ସ୍ୱପ୍ନ ଲାଗେ ସତ୍ୟ ପରି, ସତ୍ୟ ଲାଗେ ସ୍ୱପ୍ନ। କବିତାରେ ନା ଶୁଭେ ହଁ ପରି, ହଁ ଶୁଭେ ନାସ୍ତିକର ସ୍ୱର। କବିତାରେ ସ୍ୱପ୍ନ ଲାଗେ ସତ୍ୟ ପରି, ସତ୍ୟ ଲାଗେ ସ୍ୱପ୍ନ। କବିତାରେ ନା ଶୁଭେ ହଁ ପରି, ହଁ ଶୁଭେ ନାସ୍ତିକର ସ୍ୱର। କବିତା ପୁରୁଣାକୁ ଭାଙ୍ଗେ, ଗଢ଼େ ନୂଆ, ରଙ୍ଗ ଦିଏ, ରାଗ ଦିଏ, ଜୀବନର ମଥାରେ ଖୋସେ ମୟୂର ଚନ୍ଦ୍ରିକା। କବିତା ପୁରୁଣାକୁ ଭାଙ୍ଗେ, ଗଢ଼େ ନୂଆ, ରଙ୍ଗ ଦିଏ, ରାଗ ଦିଏ, ଜୀବନର ମଥାରେ ଖୋସେ ମୟୂର ଚନ୍ଦ୍ରିକା। କବିତା କଥାକୁ କାହାଣୀ କରେ, ଶବ୍ଦରୁ ସଙ୍ଗୀତ ତୋଳେ, ରାତ୍ରିକୁ କୁହେ ଆଲୋକିତ ମହାରାସ, ଦିବସକୁ ତଲ୍ଲୀନତାର ତୀର୍ଥଭୂମି। କବିତା କେବଳ କହିପାରେ ଦୂରକୁ ନିକଟ, ନିକଟକୁ ଅଗନା ଅଗନି ବନସ୍ତ, ପ୍ରାପ୍ତିକୁ ଅପ୍ରାପ୍ତିର ଚାରୁ ଚିତ୍ରପଟ, ଅପ୍ରାପ୍ତିକୁ ପ୍ରାପ୍ତିର ପରମ ପଦ। କବିତା ଉପକଥାକୁ କରିପାରେ ଉପନିଷଦରେ, ପୃଥିବୀକୁ ଆଣି ଥୋଇପାରେ ନିଜ ପାପୁଲିରେ, ଅଶ୍ଳୀଳତାକୁ ବି ପିନ୍ଧେଇପାରେ ସୁଶୋଭିତା ରଜନୀଗନ୍ଧାର ଶାଢ଼ୀ। ହଜାର ବର୍ଷର ରୂପକଥାକୁ ବାନ୍ଧିପାରେ ଗୋଟିଏ ଧାଡ଼ିରେ, କୋଟିଏ କାମନାକୁ ବନ୍ଦୀ କରି ରଖିପାରେ ଗୋଟିଏ ଶବ୍ଦରେ। କବିତା କେବଳ ଡାକିପାରେ ନାରୀକୁ ପୃଥିବୀ। କବିତା କେବଳ ଡାକିପାରେ ନାରୀକୁ ପୃଥିବୀ, ପୁରୁଷକୁ ଚମ୍ପା ଫୁଲ, ଶତ୍ରୁକୁ ସମୁଦ୍ର, ମିତ୍ରକୁ ମଙ୍ଗଳ ଦୀପ। ହଁ, କବିତା କେବଳ ଡାକିପାରେ ନାରୀକୁ ପୃଥିବୀ, ପୁରୁଷକୁ ଚମ୍ପା ଫୁଲ, ଶତ୍ରୁକୁ ସମୁଦ୍ର, ମିତ୍ରକୁ ମଙ୍ଗଳ ଦୀପ। କବିତା ଗୋଟେ ଅସ୍ଥିରା ନଈ, ସ୍ଥିର ପର୍ବତ, ଅନୁଭବର ଅଭୟାରଣ୍ୟ। ସେ ତୃତୀୟ ନୟନକୁ ଧାରଣ କରେ, ଷଡ଼ଚକ୍ରକୁ ଭେଦିପାରେ, ଅଷ୍ଟାଙ୍ଗ ଯୋଗରେ ବାଢ଼ିପାରେ ବ୍ରହ୍ମ ଦର୍ଶନର ରୋମାଞ୍ଚ। କବିତା ପକ୍ଷୀର ଥଣ୍ଟରେ ଥୋଇପାରେ ଥକା ମନ ଚାଲଯିବା ଜାତୀୟ ସଙ୍ଗୀତ। କବିତା